ନାମ ଦୀପିକା ପଣ୍ଡା। ମୁଁ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର, ଅଷ୍ଟମ ଶ୍ରେଣୀର ଛାତ୍ରୀ ଅଟେ। ମୁଁ ମୋର ପ୍ରକଳ୍ପ ଶକ୍ତିର ବହୁବିଧ ବ୍ୟବହାର ଏବଂ ଏହାର ସଂରକ୍ଷଣକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ମାନବ ସମାଜରେ ଶକ୍ତିର ଚାହିଦା ଦିନକୁ ଦିନ ବଢ଼ି ବଢ଼ି ଚାଲିଛି। ଶକ୍ତିର ଉତ୍ପାଦନ ଓ ବ୍ୟବହାରରେ ମିତବ୍ୟୟିତା ଅବଲମ୍ବନ କଲେ ଶକ୍ତି ସଙ୍କଟକୁ କେତେକାଂଶରେ ଦୂର କରାଯାଇପାରିବ। ସୌରଶକ୍ତି ହେଉଛି ଏକ ଅସରନ୍ତି ଶକ୍ତିର ଉତ୍ସ। ଏହି ପ୍ରକଳ୍ପରେ ସୌରଶକ୍ତିକୁ ବିଦ୍ୟୁତ୍ ଶକ୍ତିରେ ପରିଣତ କରାଯାଇଛି ଏବଂ ସୌରଶକ୍ତିରୁ ବିଦ୍ୟୁତ୍ ଶକ୍ତି ଯେଉଁ ଉତ୍ପନ୍ନ ହେଉଛି, ତାକୁ ନେଇକି ବିଭିନ୍ନ ବହୁବିଧ କ୍ଷେତ୍ରରେ ବ୍ୟବହାର କରାଯାଉଛି, ଯଥା ଘରୋଇ, କୃଷି, ଶିଳ୍ପ ଆଦି କ୍ଷେତ୍ରରେ ସୌରଶକ୍ତିରୁ ବିଦ୍ୟୁତ୍ ଶକ୍ତି ରୂପାନ୍ତରଣ କରି ବହୁବିଧ ବ୍ୟବହାର କରାଯାଉଛି। ଏବଂ ସୌରଶକ୍ତି ବିଦ୍ୟୁତ୍ ଶକ୍ତିର ଉତ୍ପାଦନ କରାଯିବା, ଏହାର ବ୍ୟବହାର କରିବା ଏବଂ ଏହାକୁ ସଂରକ୍ଷଣ କରିବା ଆଜିର ମାନବ ସମାଜ ପାଇଁ ଏକ ଆହ୍ୱାନ ପାଲଟିଛି। ଏହି ପ୍ରକଳ୍ପରେ ମୋର ବ୍ୟବହୃତ ଉପକରଣ ଗୁଡ଼ିକ ହେଉଛି ଛୋଟ ବିଦ୍ୟୁତ୍ ପରିପଥ, ଆୟତାକାର board, solar panel, light, sensor, switch, ତାର ଏବଂ ବିଭିନ୍ନ ପ୍ରକାରର ଗୃହ ସଜାଇବା ଉପକରଣ। ଏହି ପ୍ରକଳ୍ପଟିର ଉପଯୋଗିତା ହେଉଛି, ସୌରଶକ୍ତି ଏକ ଅସରନ୍ତି ଶକ୍ତିର ଉତ୍ସ ହୋଇଥିବାରୁ ଏହାକୁ ବହୁବିଧ କ୍ଷେତ୍ରରେ ବ୍ୟବହାର କରିବା, ସୌରଶକ୍ତି ଯେଉଁ ବିଦ୍ୟୁତ୍ ଶକ୍ତି ଉତ୍ପାଦନ କରାଯାଏ, ତା ଦ୍ୱାରା ରାସ୍ତା ପାର୍ଶ୍ୱକୁ ଆଲୋକିତ କରିବା। ଏହି ଆଲୋକ ଦିନ ବେଳେ ଆପେ ଆପେ ବନ୍ଦ ହୋଇଯାଇଥାଏ ଏବଂ ରାତ୍ରି ସମୟରେ ପୁନର୍ବାର ଜଳି ଉଠିଥାଏ। ଏହି ଉତ୍ପାଦନ ବିଦ୍ୟୁତ୍ ଶକ୍ତିରୁ ଆମେ ବୁନ୍ଦା ଜଳସେଚନ କରିବା। ଏହି ବୁନ୍ଦା ଜଳସେଚନ ଦ୍ୱାରା ଜଳ ଓ ଶକ୍ତି ଉଭୟର ସଂରକ୍ଷଣ କରାଯାଇପାରିବ। ସୌରଶକ୍ତିକୁ ବିଭିନ୍ନ ଅଞ୍ଚଳରେ ବିଦ୍ୟୁତ୍ ଶକ୍ତିର ଉତ୍ପନ୍ନ କରାଯାଇ ବିଦ୍ୟୁତ୍ ସଂଯୋଗ ନଥିବା ବିଭିନ୍ନ ଗ୍ରାମାଞ୍ଚଳ ଏବଂ ଅଞ୍ଚଳରେ ବ୍ୟବହାର କଲେ ଏହି ପ୍ରକଳ୍ପର 100% ସୁଫଳ ମିଳିପାରିବ। ମୋର ଏ ଯୋଉ ସୌରଶକ୍ତିରେ କୋଉ ଶକ୍ତିରୁ କୋଉ ଶକ୍ତି ଆମେ ପାଇଥାଉ? ସୌରଶକ୍ତିରେ ଆମେ ସୋଲାର ପ୍ୟାନେଲରୁ ବିଦ୍ୟୁତ୍ ଶକ୍ତି ପାଇଥାଉ। କୋଉ ଶକ୍ତିଟା ବିନିଯୋଗ କରି କୋଉ ଶକ୍ତି ପାଇଥାଉ? ସୌରଶକ୍ତି ବିନିଯୋଗ କରି ବିଦ୍ୟୁତ୍ ଶକ୍ତି ପାଇଥାଉ। ଆଚ୍ଛା, ଆକୁ ମାନେ କେବଳ ରାସ୍ତାଘାଟରେ କେବଳ ୟୁଜ୍ କରିଥିଲେ? ବିଭିନ୍ନ ଯେଉଁଠି ବିଦ୍ୟୁତର ସଂଯୋଗ ନଥିବ, ସେଇ ଅଞ୍ଚଳରେ ଆମେ ବ୍ୟବହାର କରିଥାଉ। କାହିଁ କରିବେ? ଏହାଦ୍ୱାରା ଶକ୍ତି ସଂରକ୍ଷଣ ହୋଇପାରିବ। ବୁନ୍ଦା ଜଳସେଚନ କରିବା ଦ୍ୱାରା ଜଳ ମଧ୍ୟ ସଂରକ୍ଷଣ ନା ହୋଇପାରିବ। ସରକାରଙ୍କ ପ୍ରୋଜେକ୍ଟ ଅଛି ଏଥିରେ? ସରକାର ପ୍ରୋଜେକ୍ଟ କରିଛନ୍ତି, କିନ୍ତୁ ସରକାର କ'ଣ ପ୍ରୋଜେକ୍ଟ, ଯେଉଁ ପ୍ରୋଜେକ୍ଟଟା ସରକାର କରିଛନ୍ତି, କେଉଁ ପ୍ରୋଜେକ୍ଟ ଜାଣିଛନ୍ତି କି? ଲୋକ କାହିଁ ଆକୁ ଘର ପାଖରେ ଯଦି ଆମେ ଇଲେକ୍ଟ୍ରିକ୍ ଜିନିଷ ପାଇପାରୁଛେ, ସୋଲାର କାହିଁ ବସେଇବୁ? ଏହାଦ୍ୱାରା ସୌରଶକ୍ତିରୁ ବିଦ୍ୟୁତ୍ ଶକ୍ତି ଉତ୍ପନ୍ନ ହେବ ଏବଂ ଯେଉଁ ଅସରନ୍ତି ଶକ୍ତିର ଉତ୍ସଟାକୁ ଆମେ ଠିକ୍ କାମରେ ଲଗାଇ ପାରିବା। ନାଇଁ, କାହିଁକି ଲଗେଇବା? ଆମ ଆବଶ୍ୟକ ପଡ଼ୁଛି ସୌରଶକ୍ତିଟା? ଆବଶ୍ୟକ ପଡ଼ୁଛି କ'ଣ? ଆଗାମୀ ଯୁବପିଢ଼ି ପାଇଁ ବିଦ୍ୟୁତ୍ ଶକ୍ତି ଅଭାବ ହେବାର ଆଶଙ୍କା ଆଗାମୀ ଅଛି। ପିଢ଼ି ପାଇଁ ଏବେ ସଫିସିଏଣ୍ଟ ଅଛି? ନା, ଏବେ ବି ସଫିସିଏଣ୍ଟ ନାହିଁ।